এই କ୍ୟାମେରା ରାଉଚି ଭାଇ କ୍ୟାମେରା ରାଉଚି ହଁ ଟର୍ଚ ବନ୍ଦ କରିଦେଲା ଦେଖାଉନି ପଳେଇ ଚାଲ ମୁଁ କହୁଛି ପଛରୁ ଓବେ ସେମିତି ମତେ ମାରି ବସି ଧରଥିଲା କି ମୋ ପଛରୁ ବା ଏଠୁ ଜଲ୍ଦି ପଳେଇ ଚାଲ ମୋ ଗାଣ୍ଡି ଫାଟିଲାଣି ସତ କଥା କହୁଛି ପଳେଇ ଚାଲ ଭାଇ ବୋପା ଏଠୁ ପଳେଇ ଆସ ଭାଇ ଓଇ ଓଇ ହିଲୋ ଭାଇଲୁ କଣ ହେଲା ମୋତେ ଗୋଟା ଟାଣି ଦଉଛି ଏପଟରୁ ହାଁ ପୁଣି ଗୋଟା ଧକ୍କା ମାରିଲା ଭଳିଆ ଲାଗିଲା ଭାଇ କିଏ ଭାଇ ପଳେଇ ଯିବା ଚାଲ ଭାଇ କିଏ କିଏ ହଁ ହଁ ସେ କହୁଥିଲା ହେଇ ଭାଇ ହେଇ ଦେଇ ଦେଇ ଭାଇ ଭାଇ ଏଠି ଦେख ହାଇ ଗାଇସ୍ ଜୟ ଜଗନ୍ନାଥ ଆପଣ ମାନେ ସମସ୍ତଙ୍କୁ ତ ଗାଇସ୍ ବର୍ତ୍ତମାନ ମୁଁ ଆସି ଆଉ ଗୋଟେ ଏମିତି ଲୋକେସନରେ ପହଞ୍ଚିଛି ତମ ପଛପଟରେ ଦେଖିପାରୁଥିବେ ଏଇଟା କ'ଣ ନା ପୋସ୍ତ ଗଛ ତ ଆ ରହସ୍ୟ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି ତ ତା ଆଗରୁ ମୁଁ ଆପଣଙ୍କୁ ଗୁଗଲ ଟାଇମ୍ ଦେଖାଉଛି ବର୍ତ୍ତମାନ ଟାଇମ୍ କେତେଟା ତ ବର୍ତ୍ତମାନ ଗାଇସ୍ ଟାଇମ୍ ଦେଖିପାରୁଥିବେ 11:30 ଦେଖାଲା ନା ହଁ ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଲା 11:30 ତ ଲୋକେ କହିବା ଅନୁସାରେ ଏ ଜାଗାକୁ ରାତି 7ଟା ପରେ କେହି ବି ଆସନ୍ତିନି ତ ଫାଇନାଲି ଆଜି ଆମେ ଆସି ପହଞ୍ଚିଛୁ 11:30 ପରେ ଏ ଜାଗାକୁ ଏକ୍ସପ୍ଲୋର କରିବୁ ଆକ୍ଚୁଆଲି ଏ ଜାଗାରେ ସତରେ ସେମିତି କିଛି ଆକ୍ଟିଭିଟି ହେଉଛି କି ନାହିଁ କ'ଣ ପାଇଁ ନା ଏ ଜାଗାର ରହସ୍ୟ ମୁଁ ଆପଣଙ୍କୁ ଆଗେ କହିଦେଉଛି ତ ଫାଷ୍ଟ ଯେତେବେଳେ ମୁଁ ଏ ଜାଗା ଆମେ ଭିଡ଼ିଓ କରୁଥିଲୁ ଗୋଟେ ଭାଇ ଆମେ ଭିଡ଼ିଓ ଦେଖିଥିଲେ ତ ସେ ମୋ ସାଙ୍ଗେ କଣ୍ଟାକ୍ଟ କରିଥିଲେ କି ମାନେ କିଛି ଦିନ ପୂର୍ବରୁ ସେ ଭାଇ ଆଉ ତାଙ୍କ ସାଙ୍ଗ ମାନେ ଟୋଟାଲ 3 ଜଣ ଏ ଗଛ ମୂଳେ ବସିଥିଲେ ମାନେ ମାନେ ଗରମ ଟାଇମ୍ରେ ଏମିତି ମାନେ ଗରମ ଟାଇମ୍ରେ ଲାଇନ୍ ଫାଇନ୍ ନଥିଲା ତ ସେ ଆସି ଗଛ ପାଖରେ ବସିଥିଲେ ତ ଅଧଘଣ୍ଟା 40 ମିନିଟ୍ ବସିଲା ପରେ ମାନେ ଗଛ ଆପେ ଆପେ କୁଆଡ଼େ ତାଙ୍କ ଉପରକୁ ଶୋଇ ପଡ଼ିଲା ମାନେ ସେ ଭାଇ ଆମକୁ ଯେତିକି କହିବା କଥା ତ ଗଛ ଆପେ ଆପେ ଶୋଇ ପଡ଼ିଲା ଆଉ ସେମାନେ ମାନେ ପରିସ୍ରା କରିକି ଛିଞ୍ଚିଲା ପରେ ଦେହ ମାନେ ଛିଞ୍ଚିଲେ କଲେ ତାପରେ ମାନେ ସେ ଗଛ ଆପେ ଆପେ ପୁଣି ମାନେ ଯେମିତି ଥିଲା ସେମିତି ଠିକ୍ ହେଇଗଲା ମାନେ ଏ ଜିନିଷଟା ଆମେ କହୁନୁ ସେ ଭାଇ ଆମକୁ ମାନେ ଯେତିକି କହିଲେ କି ଏଇ ଜିନିଷ ଆମ ସହିତ ଘଟିଥିଲା ତ ମୁଁ ଆପଣମାନଙ୍କୁ ସେଇ ଜିନିଷ କହୁଛି ତ ସେ ଭାଇ ଆମ ସାଙ୍ଗରେ ଆସିଥାନ୍ତେ କିନ୍ତୁ କିଛିଟା ତାଙ୍କର କାମ ଥିବାରୁ ସେ ଭାଇ ଆସିପାରିଲେନି କହିଲେ ଯେହେତୁ ତାଙ୍କ ସକାଳୁ କାମ ଅଛି ଭୋରୁ କ'ଣ ସେଥିପାଇଁ ସେ ଆମ ସହିତ ଆସିପାରିଲେନି ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଛୁ କିଏ କିଏ ନା ମୁଁ ସୁମନ ଜୀବନ ଧରିଛି କ୍ୟାମେରା ଟୋଟାଲ ଆମର ଟିମ୍ରେ ଏତିକି ଆସିଛୁ ଆଉ ବୁଧନ ଟିକେ ସାଡ଼େ କାମ ରହୁଛି ତାର ଆସିପାରୁନି ଆଉ ପୁପୁନ ଟିକେ ଦେହ ଖରାପ ଅଛି ତ ସେ ଆଜି ଆମ ସହିତ ଆସିନି ତ ଫାଇନାଲି ଗାଇସ୍ ଫଟାଫଟ ଯିବା ଭିଡ଼ିଓ ଷ୍ଟାର୍ଟ କରିବା ଆକ୍ଚୁଆଲି ଏ ଜାଗାରେ ସତରେ ସେମିତି କିଛି ଏଣ୍ଟିଟି ଅଛି କି ମାନେ ସେ ଭାଇ ଆମକୁ ଏମିତି ମିଛରେ କହିଲେ ତ ଫାଇନାଲି ଆମେ ଏ ଜାଗା ଏବେ ଏକ୍ସପ୍ଲୋର କରିବୁ ଆଉ ଯାହା ହେବ ଆପଣମାନଙ୍କ ସାମ୍ନାରେ ତ ଯିବା ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା ବର୍ତ୍ତମାନ ଫଟାଫଟ ଯିବା ଭିଡ଼ିଓ ଷ୍ଟାର୍ଟ କରିବା ତାପରେ ସେପଟରେ ବି ଆଉ ଗୋଟେ ଅଛି କ'ଣ ନା ଗଡ଼ିଆ ଯେଉଁଟାକି ସେ ଭାଇ ବି କହିବା ଅନୁସାରେ ଏ ଗଡ଼ିଆରେ ମାନେ ଗୋଟେ ଛୋଟ ଛୁଆକୁ କିଏ ମାରି ଦେଇଥିଲା ନା ସେ ଯେଉଁ ଆମକୁ କହୁଥିଲେ ପେଲି ଦେଇଥିଲା କି ଗୋଟେ ଛୋଟ ଛୁଆକୁ ମାନେ ସେ ଏମିତି ଆସିଥିଲା ନର୍ମାଲି ସନ୍ଧ୍ୟା 6ଟା 6:30 ବେଳେ ଏଠିକି ତାକୁ କିଏ ପେଲି ଦେଇଥିଲା ତ ଫାଇନାଲି ଯିବା ଫଟାଫଟ ତ ଗଡ଼ିଆ ବି ସେ ସାଇଡ଼୍ରେ ଅଛି ତ ଯିବେ ମାଇକ୍ ସେପଟରେ ଗାଇସ୍ ବାଜୁଛି କପିରାଇଟ୍ ବାଜିବନି ତ ଅଷ୍ଟପ୍ରହରୀ ହେଇକିରା ହେଉଛି ବୋଧେ ନାଇଁ ପାଲା ହେଉଛି ପାଲା ହେଉଛି ଏଇପଟେ ଯିବା ଯିବନି ରାସ୍ତା କୋଉ ପଟେ ରାସ୍ତା ଆଗ ପଟେ ଅଛି ରାସ୍ତା ତ ନାହିଁ ସେ ଚଲା ରାସ୍ତା ଆଉ ବାଟ ଚଲା ରାସ୍ତା ଚାଲ ଏଇ ଦେଖିକିରି ଚାଲ ହଁ ଏଇ ଜାଗାରେ ସେ ବସିଥିଲେ ହଁ କୋଉଠି କହିଲୁ ଯୋଉ ଛୋଟ ପୋଲ ଥିଲା ଯୋଉ କହୁଥିଲେ ଏଇ ଜାଗାରେ ବସିଥିଲେ ଯିବା ସେଠିକି ହଁ ଜାଗାକୁ ଯିବା ତ ଗାଇସ୍ ଦେଖିପାରୁଥିବେ ଏପଟରେ ଏଇଟା ହେଲା ସେଇ ଗଛ ଗୋଟେ ସାଉଣ୍ଡ କ'ଣ ଏପଟେ ଆଉଛି ହଁ ସାଉଣ୍ଡ କ'ଣ ଏପଟେ ଆସୁନି ସେ ଗଡ଼ିଆରେ କ'ଣ ଗୋଟେ କୁବୁକିନି ହେଲା ହଁ ସେଇପଟେ ଗଡ଼ିଆରେ କ'ଣ ଗୋଟେ ଡିଉଁଛି ନା କୋଉଠି କହିଲୁ ଏଇ ଗଡ଼ିଆରେ ହାତ ହଁ ଭଲେଇ ମାଇଲି ଚାଲିବ ଯିବା ହେଇ ଯିବା ସେ ଗଛ କତିକି ଯିବା ହଁ ଆମେ ଟୋଟାଲ ଯିବା ଶୁଣୁ
ଟୋଟାଲ ଯିବା ହେଲା ଶୁଣ ଆମେ ଟୋଟାଲ ଯିବା ସେ ଗଛ ପାଖରେ ଟୋଟାଲ ଆମେ ବସିବା ହେଲା ସେ ଯେଉଁଠି ବସିଥିଲେ ସେଇଠି ପୁରା ଆମେ ବସିବା ବସିକିରି ସାଉଣ୍ଡ ହେଲା ହଁ ଏଇ ହଁ ସାଉଣ୍ଡ ହେଲା ନା ସେଇପଟ ସାଇଡ଼୍ ହଁ ଏଠି ବି ପୋଡାପୋଡି ହୁଅନ୍ତି। ଆରେ ଟର୍ଚ୍ଚ ମାଇଲୁ ଏଇଟା କ'ଣ ସେଟା ମାଇଲ ଓଇ ସେଟା କ'ଣଟା ସେଟା କ'ଣଟା ସେ ଠିଆ ହେଇଛି ନା କଣ? ହଁ ଦେଖେ ଦେଖେ ଭଲ ମାଇଲୁ ଆସୁଛି କ୍ୟାମେରାରେ ଆସୁଛି ଯିବା ହଁ ବା। ଯିବା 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 ହଁ ସେଠି ଯିବା ଧୀରେ ଯାଅ ହଁ ଆଗରେ ପୋଡାପୋଡି ହୁଅନ୍ତି ହଁ ମଣିଷ ମରିଗଲା ପରେ ଆଗରେ ପୋଡାପୋଡି ବି ହୁଏ କୋଉଠି କହିଲୁ ଆଗରେ ସେଇପଟରେ ପୋଡାପୋଡି ହୁଏ ଏଠି ଦସ୍ତୁଟ ବି ହୁଏ ହଁ ଗଡିଆ ପାଖରେ ଦସ୍ତୁଟ ବି ହୁଏ। ତ ଗାଇସ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମାନେ ଏଇଟା ହେଲା ଏଇ ହେଇ ମାଡ଼ି ଯାଉଛୁ କୁଆଡ଼େ ଏଇଟା ହେଲା ସେ ଗଡ଼ିଆ ଆଉ ଏଇଟା ଦେଖିପାରୁଥିବେ ଏଇଟା ହେଉଛି ସେ ଗଛ ତ ଫାଇନାଲି ଆମେ ଏଇ ଗଛ ପାଖରେ ଟୋଟାଲ ଘଣ୍ଟାଏ 2 ଘଣ୍ଟା ବସିବୁ ଏକ୍ସପ୍ଲୋର କରିବୁ ସତ ଜିନିଷ କ'ଣ ଆରେ କାହିଁ ଯିବା ହେଇ ଆରେ ହେଇ କଣ ଜଳୁଛି ନାଲି ସେଗୁଡ଼ା କ'ଣ ଚଳୁଛୁ ହେଇ ଏ କ୍ୟାମେରା ଯାଉଛି ଭାଇ କ୍ୟାମେରା ଯାଉଛି ହଁ ଟର୍ଚ୍ଚ ବନ୍ଦ କରିଦେଲା ଦେଖାଉନି ହଁ ନାଇଁ ଦେଖାଉନି ଟର୍ଚ୍ଚ ମାର ଆରେ ସେଟା କ'ଣଟା ଯିବା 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 ଚାଲ ଆରେ ସେଟା କ'ଣଟା ଟର୍ଚ୍ଚ ମାର ଆରେ ସେଟା ଜଳିକି କ'ଣଟା? ରହିଛି ସେମିତି ଜଳିକି ରହୁଛି ହାଁ ଜଳିକି ରହୁଛି ସେଇଠି ଟର୍ଚ ବନଉନି କୋଉ ନାଇଁ ଦୂରରେ ଦେଖେ ଏବେ ଏଇ ଦେଖାଯାଉନି ଯିବା ସେଠି କଣଟା ରେ ଏବେ ନାଇଁ ଦେଖ ହାଁ? ଏବେ ନାଇଁ ସେଠି ଏବେ କିଛି ନାହିଁ ବା କିଛି ନାହିଁ ଭାଇ ଗଡିଆରେ ଗୋଟେ କଣ ସାଉଣ୍ଡ ହଉଛି ଆରେ ଦେଖ ସେଟା କିଏ ଅଛି ନା କ'ଣ ବା ସେଟା କାଇଁ କେହି ତ ନାହାନ୍ତି ସେଠି ହଁ କେହି ତ ନାହାନ୍ତି କ୍ୟାମେରା ଆଇଛି ନା ନାଲି ନାଲି କଣଟା ଦେଖା ହଉଥିଲା ହଁ ବା ଜଳୁଥିଲା କିଏ ସେଟା ଦେଖି ଭୁକିଲା ଭଳିଆ ସାଉଣ୍ଡ ହଉନି ହୁଁ ଭୁକିଲା ଭଳିଆ ଗୋଟେ କି ସାଉଣ୍ଡ ହଉନି ତମେ ସାଢ଼େ କୁଆଡ଼େ ଯାଉଛ ଦିଟା ଆଡ଼କୁ ଆସ ଚାଲ ସେଇ ଗଛ ମୂଳେ ବସିବା ଦେଖିବା କଣ ହଉଛି ହଁ ସେ ଭାଇ କହିବା ଅନୁସାରେ ହେଲା ଗଛ ଗୁଡା ଦେଖୁଛ କୋଉ ଭଳିଆ ହେଇଛି ଆରେ ଯାହା ବି ଏପଟେ ସାଉଣ୍ଡ ଆଉଛି ସେପଟେ ଯୋଉ ପାଲା ହଉନି ଯୋଉ ମାନେ ଇଏ ସାଉଣ୍ଡ ହଉଛି ହଁ। ମାଇକ୍ ସେ ଆମେ ସାଉଣ୍ଡ ଜାଣିପାରୁନୁ ମାଇକ୍ ସାଉଣ୍ଡ ସାଉଣ୍ଡ ଭିତରେ ପର୍ଟିକୁଲାରିଟି କ'ଣ ହଉଛି ଶୁଣିଛୁ ସେ ଲାଇଟ୍ କିଏ ଜିନିଷ ଲାଇଟ୍ କିଛି ନାହିଁ ପାଟି କଲା ଝାଉ ଗଛ ଦେଖୁଛୁ କୋଉ ଭଳିଆ ହେଇଛି ସେଟା ଥିଲା କ'ଣ ଆକ୍ଚୁଆଲି ଏବେ ବି ନାଇଁ ବନ୍ଦ ହେଇଗଲା ମୁଁ ଆଉ ଗୋଟେ କଥା ବି ତମକୁ କହିନି ଗଡିଆ ବିଷୟରେ ବହୁତ କିଛି କାହାଣୀ ଅଛି ସେ ଯୋଉ ଲୋକର ସହିତ ମୁଁ କଥା ହଉଥିଲି ସେ କହୁଥିଲା ମାନେ ଥିବ ଗଡିଆରେ ଥିବ ସେ ପୁରା ଯୋଉ କିଛି ନଥିବ ଏମିତି ମାନେ କୁବୁ କାବ ଏମିତି ମାନେ ଯେମିତି ଗୋଟେ କିଏ ଜାଲ ପକେଇଲା ଭଳିଆ ଆରେ ମେନ୍ ଜିନିଷ କ'ଣ ଜାଣିଛ ଆରେ ଭାଇ ମୋ ପଛରେ ଗୋଟେ ଏ ଭାଇ ପଛ ମାଇଲୁ ଆରେ ଏଇ ଯୋଉଟା କିଏ କ୍ରସ୍ କରିଗଲା ମୁଁ କହୁଛି ତମକୁ ଟିକେ ଜାଣିନ ତମେ ସେ ଲୋକଟା ସହିତ ମୁଁ କଥା ହଉଥିଲି ସେ କହୁଥିଲା ହେଇ ଭାଇ ଭାଇ ମୁଁ କହୁଥିଲି ନା କିଏ ଜାଲ ଫାଲ ପକଉଛି ଇଏ କରୁଛି ଆରେ କେହି ତ ନାହାନ୍ତି କିଏ କିଏ ଭାଇ ପଳେଇ ଯିବା ଚାଲ ଭାଇ ମୁଁ କହୁଥିଲି ନା ତମକୁ ମାନେ ଏଇ ଯୋଉଟା କିଏ କ୍ରସ୍ କରିଗଲା ଏଇ ତମ ପଛ ଗୋଟେ ହଁ ବା ଆଶ୍ଚର୍ଯ୍ୟ ହେଇଗଲି ବା ମୋ ଗାଣ୍ଡି ଫାଟିଗଲା ପୁରା ଏତିକି କଥା ଶୁଣି ସେ ଗଡିଆରେ କ'ଣ ହେଲା ଭାଇ ଯୋଉଟା ଡେଇଁଲା ବା ସାଉଣ୍ଡ ଗୋଟେ କଣ ହଉଛି ପ୍ରଭୁ ଜଗନ୍ନାଥ ଆମେ ମଲେ ଆଜି ରେ ଭାଇ କେହି ବି ଆସିନାହାନ୍ତି ଆମେ 3 ଜଣ ଚାଲ ଯିବା ସେ ଗଛ କତିରେ ବସିବା ନହେଲେ ଭାଇ ପାଗଳ ହେଇଛୁ ନା କଣ ସେ ଗଛ କତିରେ କଣ ବସିଛୁ ଆସ ହେଇ
ହେଇ ପଳେଇ ଆସ ହେଇ ପଳେଇ ଆସ। ପଛ ଗୋଟେ ସାଉଣ୍ଡ ଆଉଛି କେମିତି ଦେଖୁଛୁ ତ? ଆରେ ଏ ଯୋଉ ଗଡ଼ିଆଟା ଏଠି ସାଉଣ୍ଡ ଗୁଡ଼ା କଣ ହେଲା ତୁ ଦେଖିଛୁ? ଡେଇଁଲା କି ଗୋଟା ରେ? ହେଇ ଗୋଟେ ସାଉଣ୍ଡଟା କଣ ହେଲା ଦେଖିଛୁ? ସେଇପଟ ସାଇଡରୁ ସାଉଣ୍ଡ ହଉଛି। ହେଇ ଆସ ହେଇ ଆଇଲ। ଦେଖିକି ଯାଉ, ଗଛ ଦେଖୁଛ ତ କୋଉଭଳିଆ ଚେର ତାର ହେଇଛି। ତଳକୁ ଟିକେ ମାରିକି ଦେଖା କୋଉ ଭଳିଆ ସବୁ ଚେର ହେଇଛି। ଗଛ ଚେର ଦେଖୁଛ କୋଉ ଭଳିଆ। ତ ଫାଇନାଲି ଏଇଠି କି ଥିଲା? ଏଇଠି କି ଥିଲା? ଏ ଦେଖିଛୁ? ହଁ ଏଇଠି କିଟା ବସିଥିଲା, ଏଠି ଥିଲା। ହାଁ? ହଁ ଦେଖିଛି, ଥିଲା ଏଇଠି। ଏଇଠି ବିଶ୍ୱାସ କର। ଓହୋ ମାର ସେପଟୁ ମାର ଯାଉଛି। ଓଇ କିଏ? ମେସିନ୍ ଆଣିଛ? ହଁ ମେସିନ ମେସିନ୍ କା କତିରେ ଅଛି? ମେସିନ୍ ମୋ କତିରେ ଅଛି। ତେଲ ମେସିନ୍ ତେଲ ଭାଇ ମେସିନ୍ ଅନ୍ କର। ଯଦି ଏଠି କିଏ ଅଛ ତ ମେସିନରେ ରିଡ୍ ଦିଅ। ରେ ଭାଇ ହାଁ? ତ ଫାଇନାଲି ଗାଇସ୍ ପୁରା ରିଡ୍ ଦଉଛି, ଦେଖୁଛ ତ? ସେପଟେ ଯୋଉ ମାଇକ୍ ବାଜୁଛି କିଛି ଶୁଭା ଯାଉନି। ନହେଲେ ନାଇଁ ଦେଖୁଛୁ ଗଡ଼ିଆ କୂଳରେ ଯଦି ଦେଖୁଛୁ ତ? ୟା ସେପଟେ ବି ଗୋଟେ ଗଡିଆ ଅଛି। ହାଁ? ସେପଟେ ବି ଗୋଟେ ଗଡିଆ ଅଛି। ହଁ ହଁ ନାଇଁ ଚାଲ ଏଠି ଫଟାଫଟ ବସିଯିବା। ଚାଲ ଦେଖି ବସ ଆରାମସେ। ସେଇପଟୁ ପଳେଇ ଆସ। ଜନ୍ତୁ ଉଣ୍ଟା ଥିବେ ଏଇଠି। ଗାଇସ୍ ଫାଇନାଲି ବର୍ତ୍ତମାନ ଆମେ ଏଠି ବସିବା। ଫଟାଫଟ ବସିଯାଅ ଏଇଠି ବସିଯାଅ। ଏଇ ସେଇଠି ବସିବା ବସ ନା ସେଇଠି ହଁ ବସିବା? ସେଇଠି ବସିନି, ସେଇଠି ଚାଲ। ଏଇଠି ଅଛି। ଏଇଠି ବସିବା। ଏଇଠି ବସିବା। ହୁଁ ବସ ହେଇ ତୁ ଶିବନ ଏଠି ପାଖରେ ବସୁନୁ। ତୁ ସେଠି ବସୁନୁ। ଟର୍ଚ ଫର୍ଚ ବନ୍ଦ କରିଦବା, ସେଠି ବଣ ହେଇଛି। ଟର୍ଚ ଫର୍ଚ ବନ୍ଦ କରିଦବା, ବସିବା। ଏଇ ଓ ଭାଇ କୋଉ ହାଁ? ଭୟଙ୍କର ସାଉଣ୍ଡ ହଉଛି। କ୍ୟାମେରା ଧଇଲୁ। ଭୟଙ୍କର ସାଉଣ୍ଡ। ହାଁ? ଭୟଙ୍କର ସାଉଣ୍ଡ। ଆରେ ଏଇପଟେ ପଛ ଗୁଡା କିଏ ଧାଇଁକିରି ଗଲା। ଦେଖିଲୁ ରୁମଟା କିଏ ହେଇଛି? କିଏ? ଯଦି ଏଠି କିଏ ଅଛ ତ ମିଟରରେ ରିଡ୍ ଦିଅ। ଯଦି ଏଠି କିଏ ଅଛ, ଆମେ ତମର କିଛି କ୍ଷତି ପହଞ୍ଚିବାକୁ ଆସିନୁ। ଆମେ ଗୋଟେ ଛୋଟ ଏକ୍ସପିରିଏନ୍ସ ନେବାକୁ ଏଠିକି ଆସିଛୁ। ତ ଦୟାକରି ଯଦି ବି ଏଠି କିଏ ଅଛ ମେସିନରେ ରିଡ୍ ଦିଅ। ଯଦି ବି ଆମକୁ କିଛି କହିବାକୁ ଚାହୁଁଛ ତ ମେସିନ୍ ମାଧ୍ୟମରେ ହଉ କି କିଛି ବି ଗୋଟେ କେମିତି କ'ଣ ସଂକେତ କର। ହିଲୋ ଭାଇଲୁ କ'ଣ ହେଲା? ମୋତେ ଗୋଟା ଟାଣି ଦଉଛି ଏପଟରୁ। ହାଁ? ପୁଣି ଗୋଟା ଧକ୍କା ମାଇଲା ଭଳିଆ ଲାଗିଲା। କ'ଣ ହେଲା? ଧକ୍କା ମାଇଲା କି ଗୋଟା ପଛରୁ। ପଛପଟୁ? ହଁ। କ'ଣ ଆମେ ଇଆଡ଼େ ଅନେଇଥିଲୁ ତ ପଛପଟୁ ଧକ୍କା କିଏ ମାଇଲା? ଆରେ ମୁଁ କ୍ୟାମେରା ଧରିଥିଲି, ମୋତେ ହିଁ ଧକ୍କା ମାଇଲା। ସୁମନ ତାକୁ ଉଠା, ସୁମନ ଧରିଥାଉ। କହୁଛି ଏଠି ବସିବାନି, ସେ ଲୋକ କହୁଥିଲା ଯା, ସେଇଟା ସତ କଥା। ହାଁ? ଦେଖୁଛୁ ଏବେ କେହି ନାହାନ୍ତି। କଣ ହଉଛି ଆମ ସାଙ୍ଗରେ ମୁଁ କିଛି ଜାଣିପାରୁନି। ଏଠୁ ଚାଲ, ରୋଡରେ ଛିଡା ମାନେ ହେଲା କ'ଣ ତୋର? ଆରେ ମୋତେ କିଏ ଗୋଟେ ଧକ୍କା ପକେଇଲା, ଏମିତି ପେଲି ଦେଲା ଆଗକୁ। ହାଁ? ପେଲି ଦେଲା ପୁରା ଆଗକୁ ଏଠି। କଣ ହଉଛି ଏଠି କିଛି ମୁଁ ଜାଣିପାରୁନି ଏଠି। ଗଛ ଦେଖୁଛ ତ କୋଉ ଭଳିଆ ହେଇଛି। ଏଇଟା କଣଟା? ଟ୍ୟୁବଟା କିଏ ବାନ୍ଧିଛି? ସେଟା କଣଟା? ଟ୍ୟୁବଟା ବାନ୍ଧିଛି କିଏ? ଟିକେ ଫାସି ଦେଇ ଦେଇଛି ନା କଣ? ଟ୍ୟୁବରେ ଥୋଡ଼ି ଫାସି ଦବ। ବିଶ୍ୱାସ କର, ମୋ ପଛଟା ଧାଇଁକିରି କିଏ ଗଲା ଏଠି, ଜାଣିଛୁ ନା ନାଇଁ? ଦେଖ, ଯଦି ଏଠି କିଏ ଅଛ, ଆମେ ତମର କିଛି କ୍ଷତି ପହଞ୍ଚିବାକୁ ଆସିନୁ। ମୁଁ ବାରମ୍ବାର ବି କହୁଛି, ଆମେ ଗୋଟେ ଛୋଟ ଏକ୍ସପିରିଏନ୍ସ ନେବାକୁ ଆସିଛୁ।
जदि भी किए अछ तो आम सहित कनेक्ट हो पार आमको किसी भी कहीपर कि किसी संकेत गोटे दियो कि आपण किए किए हाँ हाँ ओ हो अरे भाई सीट कोटा छिड़ा है देखा हाँ ट्रस्ट मार अरे सीट कोटा कोटा जाऊ जाऊची होई किए गड़िया कूल एटा किए उठी जाऊची देख अरे भाई आसीना कैमरा रही हाँ भाई ओ हो एपट साइड रे ओ जीवन हाँ। जीवन कैमेरा धोल मु स्पष्ट भाव पूरा डाके तो देख मु भी आउ थे कह सेटा कौन पूरा हो जाए ना हां तो मु आउ थे कहूची कुहुड़ी भी पळे आसी कैमरा देखा जाउनी एते किछि एठी किए अछ तो हे ओ भाई सुनिल हेलो भाई पळे जिया चलो भाई गांडी फाटी बापुनी एठू चलो चलो रोड पे चलो जा डकाडकी करू रोड ऊपर देखुछ तो कहूथिले जागा भलो नुह से मानु न माने आसु आसु देखुछ तो तू जो कहलु जो पटरे माने या आउछ बेली कि देख सही पटे साउंड साउंड एई पोट रो होउची एई पोट रो साउंड ता हो तू जो कहलु जो पटरे माने कि ठिया आइतला बोली गड़िया साइड रे तो हां जीवन तो कहूथिला सेपटे कि उठी गला बिली गड़िया पाखरु चारी कर साउंड कहलु जे कि दिलुआ ना कि दिलुआ बा हां अरे दिलुआ साउंड होछ किए सेठी जमा के डर ना आज 3 जण अछु जदि किए एठी अछ तो ए मीटर रे रीड दियो भाई से दिलुआ केंदी होउची भाई देख मते लागुची से बिलुआ है कि आवाज दोछ हमको भाई हे पूरा रेड दोछ पूरा इपुडु भी गोटे साउंड होउची सिंध हे हे तू हेई जानछु तो तो माइक बाजुची हमें जानी पाला ना बहुत साउंड क्वालिटी भयंकर साउंड होउची आगु जिबा हाँ? आगु जिबा भाई आगे कूड़ी गले मु आगु आ जाई परबिनी रूम टांके देखिनी को भलिया कूड़ी आगे किछि भी किछि भी देखा देखा होउनी माने विश्वास करिवेनी माने साउंड भयानक साउंड इटी होउची माने सेपटे जेतु माने माइक बाजुची माने साउंड किछि होउनी किंतु जगह भयानक साउंड होउची माने मु पूरा पर्टिकुलर डाकिली जदि इटी के अछ जदि हमु किछि कहया चाहूछ तो किछि भी संकेत दियो माने को भली भाबे माने बिलुआ जेंति भूकंती माने को भली भाबे सेपटे साउंड आउतला एबे किछि नाही गाइस तापर सेपटे जेतु साउंड आउची माने किछि भी सुगा जाउनी एई कोडा धूम किनी पडुची सुनिलु हां हां मु सुनिची हाँ? मु सुनिची धूम किनी ओडा कोन पइला साइड रु आई भाई पळै चलो ये पळै चलो म गांडी फाटला एठू पळै चलो तमे जमा जान मु से लोक सहित कथा आइथिली हाँ? मु से लोक सहित कथा आइथिली बहुत किछि कहानी कहिछि मते एठी जमा जमा जाओ ना कुआडे भाई आउ आगु जेन कूड़ी को बळे आइले देखि पास तो आउ का आगु जो तो मुंडो खराबे कोनटा साउंड होउची बिल्लुआ केंदी भूको जिन देखु सेटा कोनटा है तो बढ़िया रे ये बाप भाई पूरा डेंला रे कोड़िया राबा देला बा हां हां कोड़िया राबा देला बा हां ये भाई देखो मु बारंबार कहूची आमे तमर किछि क्षति पहुंचाबा आसीनु आमे ओटा आसीछु एंटी एक्सपेरिमेंट करिया पई एठी तो आमे जागा छाड़ी पळेबू तो दया करी जदि भी एठी के अछ जदि भी आमो किछि कहया चाहूचो तले कुह आमु केमति डराओनी लो बोपालो म पछोड़ी के धरि कोन हला
ସେପଟେ ଏମିତି ପୁରା ଘଷି ହେଇଗଲା ଭଳିଆ କଣଟା ଗଲା ମୋ ପାଖରେ। ମାନେ କଣ ଏଠି ସମେତ ଠିଆ ହେଇଛୁ ତୋ ପାଖରେ ଘଷି ହେଇଯାଉଛି। ଭାଇ ଏ ଜାଗାଟା ଆଉ ଭଲ ଲାଗୁନି କାଇଁ। ତମେ ପଳେଇ ଆସ ରୋଡ ଉପରୁ ପଳେଇ ଆସ। ମତେ ପୁରା ଛାନିଆ ହେଇଗଲା ମତେ ପୁରା ନେ ପାଟି ଗୋଟେ ସାଉଣ୍ଡ ହଉଛି ପାଟି ଚୁପ। ଭାବ ମାଇକି ସେପଟେ ବାଜୁନି ଶୁଭୁନି କିଛି ଜାଣିଛୁ ତ। ମାନେ ଆମେ ବି ଯାହା ଗାଇସ୍ ପଳେଇଥାନ୍ତୁ ମାନେ ଏତେ ବାଟରୁ ଆସିଛୁ ବୋଲି ଖାଲି ଭିଡ଼ିଓ କରିବା କଥା ମାନେ ସାଉଣ୍ଡ ଆପଣଙ୍କୁ କିଛି ଶୁଭୁନି କାହିଁକିନା ସେପଟେ ଟୋଟାଲ ପୁରା ମାନେ ମାଇକି ପାଖରେ ବାଜୁଛି ମାନେ ହାଫ୍ କିଲୋମିଟର ବି ହବନି ମାନେ ମାଇକି ବାଜୁଛି ସାଉଣ୍ଡ ଭୟଙ୍କର ହେଉଛି। ତ ଏଠି ଯେଉଁ ସାଉଣ୍ଡ ବି ହେଉଛି ଆପଣମାନଙ୍କୁ କିଛି ଶୁଭାଯାଉନି ମାନେ ବିଲିଭ୍ କରିବେନି ମାନେ ଭୟାନକ ସାଉଣ୍ଡ ମାନେ ଡାକିଲେ ପୁରା ପର୍ଟିକୁଲାର ଜବାବ ଦେଉଛି ଏଠି ଦେଉଛି ନା ହଁ ଡାକିଲା ବେଳକୁ ମାନେ ଭିଲୁଆ ମାନେ କଣ ସେ ମାନେ କୋଉ ଇଏରେ ମାନେ ସେ ଇଏ କରୁଛି ଆମେ ଜାଣିପାରୁନୁ। ଆଗକୁ ଚାଲ ଯିବା ସତ। ଏଇ ଆଇଲେ ତଳକୁ ଯିବା ଗଡ଼ିଆ କରକୁ ଯିବା। ନା ଜମା ଗଡିଆ ଫଡିଆ କରକୁ ଯାଅ ନା। ଗଡିଆରେ କେମିତି ଇଏ ହଉଛି ଗଡିଆ ଘରୁ କାହିଁ ଯିବ। ଆସୁନ ତମେ। ନାଇଁ ମୁଁ ଜମା ଯିବିନି ଆରେ ଗଡିଆକୁ। ଆସେ ମୁଁ ଯିବିନି ଯିବା ଆସିବା ଗଡିଆକୁ। ଆସୁନ ଏଇ ଦେଖିକିରି ଆସିବ। ଏଇ ଭାଇ କଣ ବୋତଲ ପଡିଛି ବୁଲୁ। ଏଇଠାକୁ ଦେଖିକି କଣ ଯୋଉ ପଟୁ ଯାଉ ସେଇ ପଟରୁ ସାଉଣ୍ଡ ହଉଛି। ମୁଁ ତ ନର୍ମାଲ ରାତିରେ ଏମିତି ହବନି ନା କଣ। ଏଇ ବାଗେଇ ସେ ଗଡ଼ିଆ କୂଳ ସୁଧା ସେ ପାଖରେ ବି ଆଉ ଗୋଟେ ଗଡିଆ ଅଛି ଜାଣିଛୁ ନା। ମୋ ପଛ ଗୋଟେ ଖସ ହଉଛି। ମୋ ଗାଣ୍ଡି ଫାଟିଲାଣି। କଣ ହୁଏ ଖସ ଗୁଡା କଣ ହଉଛି। ତମେ ଉପରୁ ଚାଲ ଗଡିଆ ତୁଠରୁ ଉପରକୁ ଚାଲ। ନା ଗଡିଆ ତୁଠରୁ ଉପରକୁ ଚାଲ। ମୋ ଗାଣ୍ଡି ଫାଟିଲାଣି ପୁରା ଏଠି। ଗଛ କୋଉ ଭଳିଆ ହେଇଛି ଦେଖୁଛୁ ତ ସାଉଣ୍ଡ ହବନି କଣ ହେଇଛି ତ। ଏଇଠି ବସିବା ଆଉ ଟିକେ ଏଇ ସେଠି ବସ ନା ଏଇଠି ବସ ଏଇଠି ବସ। ନାଇଁ ଆମେ ସେ ଗଛ ମୂଳେ ଆଉ ଟିକେ ବସିବା ହେଲା। ମୁଣ୍ଡ ଖରାପ ହେଲେ କଣ ଜାଣିଛୁ ମାଇକ୍ ଅଛି ବୋଲି ସାଉଣ୍ଡ ଶୁଭାଯାଉନି ପର୍ଟିକୁଲାର ସାଉଣ୍ଡ ଭୟାନକ ହେଉଛି ଏଠି ଦେଖିଛୁ। ସେ ନାଲିଆ ସେପଟେ ଯେଉଁ ଜଳିଲେ ସେ କଣଟା ଦୀପଟା ଭଳିଆ ଜଳିଲା ସେପଟେ ବା। ଆଉ ଥରେ ମାଇଲେ ସେପଟକୁ ଟିକେ ଦେଖିବା। କିଛି ନାହିଁ ବା ଏବେ କିଛି ନାହିଁ ସେତେବେଳେ ଜଳିଲା ଯୋଉଠି କିଛି ନାହିଁ। ତମେ ଡରିବ ବୋଲି ମୁଁ ତମକୁ ସେତେବେଳେ କିଛି କହୁନଥିଲି ସେ ବିଷୟରେ। ମୋ ଦେହ ପୁରା ଇଏ ହେଇଗଲାଣି। ଖଡଖାଡ କେମିତି ହଉଛି ଶୁଭା ହଉଛି ତ। କଣ ହୁଏ ତମେ ରାସ୍ତା ଉପରୁ ଚାଲୁନ ରାସ୍ତା ଉପରୁ ଚାଲ ଯାଇ ବସି ଦେଖିବା। ଏଠି ଆଉ ରୁହ ନା ମତେ ଭଲ ଲାଗୁନି। ପୁରା ଗଛ ମୂଳେ ପର୍ଟିକୁଲାର ବସିବା। ହଁ। ସେଟା କଣ ରକ୍ତ ପଡିଛି କି? କଣ ରକ୍ତ ନା କଣ ଏଇଟା? କୋଉଟା କହିଲେ ଏଇଟା କଣ ମାଇଲ ଗୁଡା? ଏଇଟା କଣଟା? ନାଇଁ ସେ ଇଏ ହେଇଯାଇଛି। ବାଗେଇ ବସ ହେଲା। ସାଡେ ତୁ କୋଉଠି ବଇଛୁ ଏଠି ବସୁନୁ। ପାଖାପାଖି ସବୁ ଧରା ଧରି ସେଇଠି ବସ। ଗଛଟା ଦେଖୁଛୁ ତ ଏଇ ମୋ ପଛକୁ ଅନେଇ ଥବରେ। ପଛକୁ ଅନେଇ ଥରେ ସାଉଣ୍ଡ ମୋ ପଛରେ ଭାଇ। ଦେଖ କିଏ କହୁଛି ତମେ ଏଠୁ ପଳେଇ ଚାଲ ଗଡିଆ କୂଳରେ କିଏ ଭାଇ ରେ ସିଏ ଏପଟେ ଇଏ ମାରିଦବ ଏଠି। ପଛରେ ଦେଖିଛୁ ଭାଇ ମୋ ପଛରେ ମତେ ଧରିଥିଲା କି ତୁ ଧରିଥିଲୁ?
ଆରେ ମତେ ଧରତା କିଏ? ମତେ ଧରତା କିଏ? ତୁ ଧରଥିଲୁ, ମୁଁ କାଇଁ ଧରିବି ତମକୁ? ତୁ ଧରଥିଲୁ ମତେ। ମୁଁ ଟ୍ରଚ୍ ଧରିଛି, ମୁଁ କାଇଁ ତମକୁ ଧରିବି? ତୁ ମୋ ପାଖରେ ବସିଥିଲୁ ଏପଟେ। ମୁଁ ଗୋଟେ ହାତରେ ଟର୍ଚ ଗୋଟେ ହାତରେ ମୋବାଇଲ ଫୋନ ଧରିଛି। ମାନେ ଜୀବନ ମତେ ମାରି ବସି ଧରତା କିଏ ମୋ ପଛରୁ ବା। ଏଠି ଜଲ୍ଦି ପଳେଇ ଚାଲ, ମୋ ଗାଣ୍ଡି ଫାଟିଲାଣି, ସତ କଥା କହୁଛି, ପଳେଇ ଚାଲ ଏଇଠି। ଆରେ ମତେ ଧରତା କିଏ ଜମା ପଛରୁ? ରହିବିନି ଆଉ ଏଠି। ତୁ ଧରଛୁ ମତେ। ମୁଁ କାଇଁ ଧରିବି? ଏ ଦେଖୁନୁ ଗୋଟେ ହାତରେ ଫୋନ ତ ଆଉ ଗୋଟେ ହାତରେ ମେସିନ୍। ଗଛ ପାଖକୁ ଆଉ ଚାଲନି, ଗଛ ଜୀବନ ପଳେଇ ଚାଲ ଏଇଠି। ମୋ ଭାଇରେ କେହି ଆସିନାହାନ୍ତି ଜାଣିଛ ନା ନାଇଁ? ମାନେ ମୁଁ ମାନେ ମୋ ବିଦ୍ୟାଳୟ ଖାଲି କହୁଛି ମତେ ଯୋଉ ମାନେ ମାରି ବସିଲେ କିଏ ଧରଥିଲା କିଏ ମତେ? ବହୁ ତମେ ଦିଜଣ କିଏ ଧରଛ? ସିଏ ତ ବସିଥିଲା ଆଗରେ। ଏଇ ସେପଟେ କଣ ସାଉଣ୍ଡ ହେଲା, ର ପାଟିର ନା। ସେ ଗଛ ମୂଳେ ହେ ପ୍ରଭୁ ଜଗନ୍ନାଥ। ଏଇ କ୍ୟାମେରା କ୍ୟାମେରା ସତ କହିଲି ବିଦ୍ୟାଳୟ ଧରୁନୁ। ମୋ ବିଦ୍ୟାରାୟଣ ଖାଇଛୁ, ମୁଁ କାଇଁ ଧରିବାକୁ ଯିବି? ଏ ଦେଖ ଗୋଟେ ହାତରେ ଫୋନ ଧରିଛି ଆଉ ଗୋଟେ ହାତରେ ମେସିନ୍ ଧରିଛି। ଏଇପଟୁ ସାଉଣ୍ଡ ବି ହଉଥିଲା, ମୁଁ କହିଲି ମୋ କଥା କେହି ଶୁଣିଲନି। ମତେ ମୁଁ ସେଇଥିପାଇଁ ତମ ଉପରକୁ ହାବୁଡି ହେଇ ପଇଲି। ଭାଇ ପଳେଇଛି, ଏଠି ଜାଗା ଖରାପ। କିଏ ଯଦି ଏଠି କିଏ ଅଛ, ମୁଁ ବାରମ୍ବାର ତମକୁ କହୁଛି, ଆମେ ଗୋଟେ ଛୋଟ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯଦି କିଛି ଆମକୁ କହିବାକୁ ଚାହୁଁଛ ତ କୁହ, କି କିଛି ସଂକେତ ଦିଅ। ତ ଏମିତି ଆମକୁ ଭୟଭୀତ କରିକି ଡରାଅନି ଦୟାକରି। ତ ଆମେ ଆସିଛୁ ଗୋଟେ ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଲୋକମାନଙ୍କୁ ଆମେ ଦେଖେଇବୁ ସତରେ କି ନାଇଁ ଏ ଜାଗାରେ ଏମିତି କିଛି ଆକ୍ଟିଭିଟି ହଉଛି। ଏଇ କୁକୁର ଭୁକୁଛି, ଶୁଣିଲୁ ତ? କୁକୁର, ଏଟା କୁକୁର। ସେଠି କଣ ସାଉଣ୍ଡ ଶୁଣିଲୁ? ନା ମାଇକି ବାଜୁଛି ସୁଗା ଯାଉନି। ଏପଟେ କୁକୁର ଭୁକୁଛି, ସେପଟେ ସାଉଣ୍ଡ ହଉଛି, ମୋ ଗାଣ୍ଡି ଆବେ ଫାଟିଲାଣି। ମାଇକି ବାଜୁଛି ଜୀବନ ସୁଗା ଯାଉନି। ସୁମନ ଟର୍ଚ୍ଚ ଦେଲୁ। ଆବେ ତୁ ଶୁଣିଛୁ ସେପଟେ କଣ କହିଲେ ମତେ ଶୁଣିଛୁ? ମୁଁ କହିଲି ଡାକିଲା ଭଳିଆ ସାଉଣ୍ଡ କଲା। ଦିଥର କିରି ମାଇଲା। ଏଠୁ ପଳେଇ ଆସ, ଗଛ କତିରୁ ପଳେଇ ଆସ ଭାଇ, ମୋର ଦରକାର ନାହିଁ। ଦିଥର କିରି ହୁ ମାଇଲା। କିଏ କିଏ? ସେଇପଟେ ସେଇପଟେ ଯାଉ ଯାଉ। ଯାଉ ଯାଉ ଯାଉ। ଏଇ ଗୋଟେ କିଏ ଥିଲା ବାଳୁକୁ ସେଠୁ କିଏ ଗଲା? ତମେ ସେଇଠି ଥିଲା କଣ? ହାଁ? ତମ ମୁଣ୍ଡ ଖରାପ ନା କଣ? ସେଇପଟୁ କିଏ ସର୍କି ନେଇକି ପଳେଇଲା। ଯେ ଗଛ ବି ଏପର୍ଯ୍ୟନ୍ତ ବି ହଲୁଛି, ସେ ଗଛ ହଲୁଛି, ବେଣା ଗଛ ହଲୁଛି, ଦେଖେ। ଭାଇ ମାନେ ବିଶ୍ୱାସ କର, ମାନେ ଏଇଠି କିଏ ଗୋଟେ ବଇଥିଲା। ମୁଁ କହୁନି ମୋ ପଛକୁ କିଏ ଟାଣିଲା ବୋଲିକି। ଏଇ ଆମେ ବସିଆ, ଫାଇନାଲ ବସିଆ, ତାକୁ ଆଉଥରେ ଡାକିବା। ନା ନା, ତମ ମୁଣ୍ଡ ଖରାପ ନା କଣ? ନାଇଁ, କ୍ୟାମେରା ଦେ। ଆସ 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 ଆସ। ହେଇ ତମେ ଏଠି ବସ, ଅଧାରୁ କହିବା ଯିବାନି ଆମେ। ଏଇଠି ବସ। ସୁମନ ମୋ କଥା ମାନିବ। ଜୟ ଶ୍ରୀରାମ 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 ଆଗରେ ହଉଛି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। हे प्रभु जगन्नाथ देख जीवन कैमरा दे। मते पूरा डर माइला, पळेई चलो एठू। मेसिन दे, मेसिन दे। ए बस भलसे बस, भलसे बस। पर्टिकुलर डाकिया है तो जदि एठी किए अछ तो मीटर रीड दियो। लाइट टॉर्च दियन, टॉर्च मत दियन भाई जदि एठी किए अछ तो मेसिन रे दया करी रीड दियो। टिके साउंड भी होउची। ए मो ऊपर को पइला कौन? हां कौन? तुम सेमिति काई तिला ना हो? कोन माइल क्रॉस माइल। हे भाई बोपा एठू पळेई आस भाई। ओय ओय तार कोन होला? तार कोन होला? सारी कर दो को भी में एमिति का होजो? ए बस बस। अरे मो ऊपर पइला बा देखु तो साइड देख को पड़ी छी। अरे मो ऊपर पइला बा दे दे किए। अरे मो ऊपर सुडा को पइला विश्वास कर
ଜୀବନ ତୁ ପଳେଇ ଚାଲ ତାକୁ ଧଇଲି ମୁଁ ଆରମ୍ଭରୁ କହିଛି ତୁ ପଳେଇ ଆ ଏଠୁ ପଳେଇ ଆ ଆରେ ବିଶ୍ୱାସ କର ମୋ ଉପରଟା କଣ ପଇଲା ବା ଓ ତୋର କଣ ହେଲା ତୁ ଘୁଷୁରା ଟଣା ହେଇକି ଦୌଡୁଛ କାଇଁ ଏମିତି? ମୁଁ ଘୋଷରା ଟଣା ପଡିଥିଲି କଣ ଏଠି ମୋ ଉପରେ ବସି କଣ ପଇଲା କହୁଛି ବା ମୋ ଉପରଟା କଣ ପଇଲା ଦେଖିଲୁ କଣ ପଡିଛି ଆଇଲୁ ଆଇଲୁ ହେଇ ଦେଖ ଏଇଟା ହେଇ ଦେଖ ଏ ଭାଇ ଦେଖ ଦେଖ ଜାଳ ମାନେ ଭାଙ୍ଗିକି ଦେଖ, ଏଇ ଦେଖ। ଫୋପାଡୁଛି ଆମକୁ। ଦେଖିଲୁ ତ ଭାଇ ଦେଖିଲୁ ତ ଜୀବନ ଭାଇ ମୋ ଗାଣ୍ଡି ଫାଟିଗଲା ଫାଇନାଲି ଜୀବନ ଚାଲ ଟର୍ଚ ଦେଲୁ ଦେଖିଲୁ ତ ମୁଁ କହୁନି ମାନେ ଫାଷ୍ଟ ପାଣି ଯେମିତି ପଡେ ନା ଦି ଟୋପା ପଇଲା ତାପରେ ଦେଖେ ଏଇଟା ସେଟା କହିଥିଲୁ କିଛି ନଥିଲା ଏବେ ବି ମାନେ ଦେଖ ସେ ଜାଗାରେ ଏଯାଏ କିଛି ନାହିଁ କିଏ ମୁଁ ବାରମ୍ବାର କହୁଛି ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ ଆମେ ଆସିଛୁ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଲୋ ବୋପାଲୋ ବୋପାଲୋ ଏଠୁ ପଳେଇ ଚାଲ ମୁଁ କହୁଛି କଟକରୁ ସେମିତି ନାହିଁ। ଏଠି ତମେ ଯେତେ ଡାକୁଛ ସେ ଜବାବ ଦଉଛି ପୁରା ଡାଇରେକ୍ଟ ପାଟିଛୁ ଏଠି ଅଧିକ ସମୟ ରହିବା ବି ଭଲ ନୁହଁ ବହୁତ ଭିଡିଓ ହେଲା ଏଇ ସୁମନ ଧଇଲୁ ମେସିନ୍ ଧଇଲୁ ତ ଗାଇସ୍ ଫାଇନାଲି ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି କାହିଁକିନା ଯେହେତୁ ଆଜି ଆମ ଟିମ୍ରେ କିଏ ଆସିନାହାନ୍ତି ଆମେ 3 ଜଣ ଆସିଛୁ ଆକ୍ଚୁଆଲି ସତ ଜିନିଷ କହିବାକୁ ଗଲେ ମାନେ ସେପଟରେ ମାଇକି ବାଜୁଛି ବୋଲିକି ଆପଣଙ୍କୁ କିଛି ସୁଗା ଯାଉନି ପଇସା ଆଗରେ କିଏ ଦୌଡି ଯାଉଛି ଆଗରେ କିଏ ଦୌଡିକି ଯାଉଛି ଚାଲ ତାକୁ ଦେଖିଆ ସେ କିଏ ମୋ କଥା ମାନେ ସେ ଯିଏ ହେଇଥାଉ ମୁଁ ଜାଣିଲି ହିଲୋ ବୋପା ଦେଖିଲୁ ଦେଖ ଏ ବୋତଲ କହୁଛି ଦେଖିଲୁ ତ ଦେଖିଲୁ ହଁ କଣ ବୋତଲ ବା ମାନେ ଏଠି ରଖେଇ ଦବନି ତମେ ଚାଲ ଜଲ୍ଦି ଚାଲ ଦେଖିଲୁ ତ ହଁ ବୋତଲ କିଏ ଉପାଡୁଛି ବୋତଲ ଫୋପାଡି ଚାରିକର ଦୌଡୁଛି ସିଏ ଗଛ ସେଇଭଳିଆ ହେଇଛି ବି ଦେଖୁଛ ତ କୁଆଡେ ଯିବୁ ବାହାରିଥିଲୁ କାଚୁତା ଏ ଭିଡ଼ିଓ ଏଠି ବନ୍ଦ କର ମୁଁ ଛାଡ଼ି ଦେଇକି ତତେ କହୁଛି ଆମେ ଚାଲ ଯିବା ମୋ କଥା ମାନେ ଚାଲ ଯିବା ଭାଇ ଲୋ ବୋପାଲୋ କଣ ହେଲା କଣ ଦେଖିଲୁ ମୁଁ ତ ତତେ ବାରମ୍ବାର କହୁଛି ଏଇଆ ଭିଡ଼ିଓ ବନ୍ଦ କର ଭିଡ଼ିଓ ମୁଁ ତତେ କହୁଛି ଭାଇ ଏଠି ପୁରା ଯାହା ହଉଛି ତ ଗାଇସ୍ ଫାଇନାଲି ମାନେ ବିଶ୍ୱାସ କରିବେନି ତ ମୁଁ ଭିଡ଼ିଓ ବି ଏଣ୍ଡ କରିପାରିଲିନି ସେଠି ଆଉ ଜୀବନ ସୁମନକୁ ତାଙ୍କୁ ସେମାନଙ୍କୁ ଛାଡ଼ିକିରି ତ ମୁଁ ବର୍ତ୍ତମାନ ମୁଁ ଆସିକିରି ମାନେ ଆଉ ଗୋଟେ ଜାଗାରେ ଠିଆ ହେଇ ଘରକୁ ଯାଉଥିଲି ତ ଆଉ ଗୋଟେ ଜାଗାରେ ମୁଁ ଠିଆ ହେଇକିରି ଭିଡ଼ିଓ ଏଣ୍ଡ କରୁଛି ମାନେ ଗାଇସ୍ ବିଶ୍ୱାସ କରିବେନି ମାନେ ସେ ଜାଗା ଏତେ ଭୟଙ୍କର ଜାଗା ମୁଁ ଭାବିଥିଲି ଗୋଟେ ଗଛ ସେଠି ଗଡ଼ିଆ ସେମିତି କିଛି ନଥିବ କିନ୍ତୁ ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କାହିଁକିନା ସେଠି ଗୋଟେ କ'ଣ ପୂଜା ହେଉଥିଲା ସେପଟରେ ଅଷ୍ଟପ୍ରହରୀ ନା କ'ଣ ହେଉଥିଲା ପାଲା ହେଉଥିଲା ତ ସେଥିପାଇଁ ସାଉଣ୍ଡ ଏତେ ମାନେ କ୍ଲିଅରରେ କିଛି ଶୁଭି ନଥିବ କିନ୍ତୁ ଗାଇସ୍ ବିଶ୍ୱାସ କରିବେ ସେଠି ଯେଉଁ ସାଉଣ୍ଡ ଏଠି କ'ଣ ମୁଁ ଠିଆ ହେଇକିରି ବାଟରେ ଭିଡ଼ିଓ ଏଣ୍ଡ କରୁଛି ମାନେ ଏଠି ମୁଁ ଏକାଠିଆ ଆଉ କିଏ ନାହାନ୍ତି ମାନେ ମୋ ପଛପଟରେ ହିଁ ଭୟଙ୍କର ସାଉଣ୍ଡ ହେଉଛି ତ ଗାଇସ୍ ସେ ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ ମାନେ ବିଶ୍ୱାସ କରିବେନି ମାନେ ମୁଁ କେମିତି ବି ଆପଣମାନଙ୍କୁ କହିବି ମାନେ ଏଭଳିଆ ଲୋକ ତ ଗାଇସ୍ ମାନେ ଦେଖିପାରୁଥିବେ ଏପଟରେ କେଉଁ ଭଳିଆ ସାଉଣ୍ଡ ହେଉଛି ମାନେ ମୋ ଗାଣ୍ଡି ବି ଫାଟିଲାଣି ମୁଁ ଏକାଠିଆ ତ ଫାଇନାଲି ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି ଯଦି ବି ଆପଣଙ୍କ ଏରିଆରେ ଏମିତି ହଣ୍ଟେଡ଼ ଲୋକେସନ୍ ଥିବ ତ ଆମକୁ କମେଣ୍ଟ କରନ୍ତୁ ଭିଡ଼ିଓରେ ଆମେ ଫାଇନାଲି ଯିବୁ ସେ ଜାଗା ଭିଜିଟ୍ କରିବୁ ତ ଆଜି ପାଇଁ ବ୍ଲଗ୍ଟି ଏଠି ମୁଁ ଏଣ୍ଡ କରୁଛି ତ ମୁଁ ଯାଉଛି ବର୍ତ୍ତମାନ ଘରକୁ ଆସି ସମୟ ହେଇଗଲାଣି 2ଟା ପରେ ତ ରହିଲି।